କଣ ହେଇଛି ତମର? ସମ୍ଭାଳ ଲାଗିଯାଇଛି, କେଉଁଠି ଲାଗିଛି ଦେଖ, କେଉଁଠି ଲାଗିଛି, କେଉଁଠି ଲାଗିଛି ସମ୍ଭାଳ? ତମର କେଉଁଠି ଲାଗିଛି? ନା ନା ତମର କଣ? ହଁ ମୋର ବି ଲାଗିଛି ପରା ଲୋ ଏଇ। ହଁ କଣ ପିଠ ପିଠ ପକଉଛ? ନା ନା ତମର ଲାଗିଛି ପରା, ତମର ଲାଗିଛି ନା, ତମର କେଉଁଠି ଲାଗିଛି ଦେଖ, ତମର କେଉଁଠି ଲାଗିଛି ସମ୍ଭାଳିବା ଦେଖ। ନା ନା ମୋର ହେଇଯାଇଛି, ମୋର ହେଇଯାଇଛି, ମୁଁ ଆଉ ପକେଇବିନି, ମୋର ହେଇ ତମ ଦେହରେ ପକାଅ, ତମର ପକାଅ। କଣ ହେଲା ଲୋ? ସମ୍ଭାଳ ଲାଗିଛି? ହଁ ତମ ପାଇଁ ଏଇଟା ବଡ଼ ଫ୍ୟାନ୍ ଚାଲୁ, ଥଣ୍ଡା ଲାଗିବ ଟିକେ, ଦିଅ ରଖିଦେବା, ଏଇଟା ବନ୍ଦ କରିଦେନି, ରଖିଦେବା ଦିଅ, ରଖିଦିଅ। ହଁ କ'ଣ ହେଲା? କେଉଁଠି ଲାଗିଛି, କେଉଁଠି ଲାଗିଛି? ଦେହ ଲାଗିଛି, ପିଠ ଲାଗିଛି ନା? ପାଉଡ଼ର ପକେଇଦେବି, ଦେଖିଆ ଦେଖିଆ ଫ୍ୟାନ୍ ଦେମି। ହଁ କ'ଣ ଉପର ଫ୍ୟାନ୍ ବି ଦେମି? ହଁ ହେଇଛି ଦିଅ ଦେଖିଆ। ହଁ ହେଲା ନା, ହେଇଛି ନା? ହଁ ହେଇଛି। ନା ନା ପିନ୍ଧନି ପିନ୍ଧନି ପିନ୍ଧନି, ସମ୍ଭାଳ ଲାଗିଛି ପରା, ସମ୍ଭାଳ ଲାଗିଛି, ପିନ୍ଧନି ସମ୍ଭାଳ ଲାଗିଛି, ଥାଉ। ଆଉ କୁଣ୍ଢେଇ ଦେ।